ଜାଣନ୍ତି ତ, ବହୁତ ଦିନ ହେଲାଣି ମୁଁ କିଛି ବି ରେସିପି ସେୟାର କରିନି। କ'ଣ ପାଇଁ ଜାଣନ୍ତି? ମୁଁ ଯାଇଥିଲି ମୋ ବାପ ଘରକୁ। ଆଉ ଯେହେତୁ ଛୁଆର ଏକ୍ଜାମ୍ ସରିକି ଛୁଟି ପଡ଼ିଯାଇଥିଲା, ଭାବିଲୁ କିଛି ଦିନ ଯାଇକି ବୁଲି ଆସିବା। ଆଉ ବାପ ଘରକୁ ଗଲେ କ'ଣ କେହି କାମ କରନ୍ତି? ସେଥିପାଇଁ ସେଠି ଯାଇକି ମୌଜ ମସ୍ତି କରୁଥିଲୁ। ମୋ ଭାଉଜ କହିଲେ, "ଜିନି, ଗୋଟେ କାମ କରିବା, ଆଜି ମୋମୋ ବନେଇବା ଆସିଛ ଯେତେବେଳେ।" ମୁଁ କହିଲି, "ଠିକ୍ ଅଛି।" ସାଙ୍ଗ ହେଇକି ନଣନ୍ଦ ଭାଉଜ ମୋମୋ ପାଇଁ ଭେଜିସ୍କୁ କାଟି ନେଲୁ। ବଢ଼ିଆକି ଭେଜିସ୍ ସବୁ କାଟି ସାରିକି ତାକୁ ହାଲୁକା ଫ୍ରାଏ କରିନେଲୁ। ଯେମିତି ଫ୍ରାଏ କରିନେଲୁ, ତାକୁ ଥଣ୍ଡା ହେବା ପାଇଁ ଦେଲେ। ଏପଟେ ମଇଦା ମଧ୍ୟ ଦଳିକି ରେଡ଼ି କରିକି ରଖି ନେଇଥିଲୁ। ତାକୁ ଛୋଟ ଛୋଟ ଗୋଲ କରିନେଲୁ ଆଉ ବେଲି ନେଲୁ। ବେଲିକି ତା ଉପରେ ଆମେ ଯେଉଁ ତିଆରି କରିକି ରଖିଥିଲୁ ପରିବାର ଭଜା, ତାକୁ ଆଡ଼୍ କରିନେଲୁ। ଆଉ ଅଳ୍ପ ଟିକେ ପାଣି ସାଇଡ଼୍ରେ ଦେଇକି ବଢ଼ିଆକୁ ପ୍ରେସ୍ କରିକି ମୁଡ଼ି ନେଲୁ। ଆଉ ଯେମିତି ମୋ ଝିଅ ଦେଖିକି କହିଲା, "ମାମା, ତୁମେ ରଜ୍ ବନେଇଲ କି?" ତା କଥା ଶୁଣିକି ଖୁସି ଲାଗିଲା। ମୋ ଭାଉଜ ଶୁଣିକି କହିଲେ, "ମୁଁ ଗୋଟେ ପ୍ରକାର ଡିଜାଇନ୍ ବନାଉଛି, ଦେଖ କେମିତି ହେଉଛି।" ସିଏ ମଧ୍ୟ ବହୁତ ସୁନ୍ଦର ଭାବରେ ବନେଇ ନେଲେ। ଆଉ ଆମେ ସାଙ୍ଗ ହେଇକି ବହୁତ ସାରା ମୋମୋ ତିଆରି କଲୁ ଆଉ ତାକୁ ଷ୍ଟିମ୍ କରିନେଲୁ। କିଛି ଷ୍ଟିମ୍ ହେଇସାରିଲା ପରେ ସେମିତି ଖାଇଲୁ ଆଉ କିଛିକୁ ଡିପଲି ଫ୍ରାଏ କରିକି ଖାଇଲୁ। ବହୁତ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ଘରେ ବନେଇକି ମୋମୋର ମଜା ନିଅନ୍ତୁ। ରହୁଛି, ପୁଣି ଦେଖା।